ଫୁଲନଖରାରୁ ଉଦ୍ଧାର ହେଲେ 22 ଦାଦନ ଶ୍ରମିକ। ଛତିଶଗଡ଼ ରାୟଗଡ଼ ଅଞ୍ଚଳରେ ଏହି ଦାଦନ ଶ୍ରମିକ ମାନେ ଦୀର୍ଘ ଦିନ ଧରି କଟକ ଫୁଲନଖରାର ଏକ ଇଟା ଭାଟିରେ କାମ କରି ଆସୁଥିଲେ। ଇଟା ଭାଟି ମାଲିକ ସେମାନଙ୍କୁ ନିର୍ଯାତନା ଦେବା ସହିତ ପାରିଶ୍ରମିକ ମଧ୍ୟ ଦେଉନଥିଲେ। ଏନେଇ ଖବର ମିଳିବା ପରେ କଟକ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ମିଳିତ ଚଢ଼ାଉ ପରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ପରେ ଏମାନଙ୍କୁ ସୁରକ୍ଷିତ ଭାବରେ ଛତିଶଗଡ଼ ପଠାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଟା ଭାଟିରୁ ଉଦ୍ଧାର ହେବା ପରେ ଶ୍ରମିକମାନେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଶ୍ରୀରାମ ରାୟ। ଶ୍ରୀରାମ, ସବୁବେଳ ପାଇଁ ମୁଖ୍ୟ ଚର୍ଚ୍ଚାର ବିଷୟବସ୍ତୁ ରହିଥାଏ ଦାଦନର ଦୁଃଖ, ଏଠି କିଛି ମାତ୍ରାରେ ସଫଳତା ମିଳିଛି ବୋଲି କହିପାରିବା? ଦେଖନ୍ତୁ, ପ୍ରାୟ 3-4 ମାସ ଧରି କଟକରେ କାମ କରି ଆସୁଥିଲେ ଏଇ ଶ୍ରମିକମାନେ, ଆଉ ତାଙ୍କୁ ଠିକ ସେ ପାରିଶ୍ରମିକ ମୂଲ୍ୟ ଦିଆଯାଉନଥିଲା ଏବଂ ନାନା ପ୍ରକାର ତାଙ୍କୁ ହଇରାଣ କରାଯାଉଥିଲା, ମାର୍ପିଟ ମଧ୍ୟ କରୁଥିଲେ ଇଟା ମାଲିକମାନେ। ଆଉ କାଲି କଳିଙ୍ଗ ଟିଭିକୁ ଖବର ମିଳିଥିଲା ଏବଂ ଶେଷରେ କଳିଙ୍ଗ ଟିଭି ଟିମ୍ କାଲି ପହଞ୍ଚିଥିଲା ଏବଂ କାଲି କଟକ କଲେକ୍ଟରଙ୍କୁ ଦେଖା କରିଥିଲେ। ଶେଷରେ କଟକ କଲେକ୍ଟର ଏକ ଟିମ୍ ମଧ୍ୟ ପଠାଇଥିଲେ ଘଟଣାସ୍ଥଳକୁ, ସବୁ ଯାଞ୍ଚ କରିଥିଲେ ଏବଂ ତାଙ୍କର ଯାହା ବି ପଇସା ବାକି ରହିଥିଲା ସେ ପଇସା ଗୁଡିକ ସବୁ ଫେରସ୍ତ କରାଯାଇଥିଲା ଏବଂ ତାଙ୍କୁ ହସ ଖୁସିରେ ଘରକୁ ପଠାଇଥିଲା କଳିଙ୍ଗ ଟିମ୍। ମଧୁ, ଶ୍ରୀରାମ, କେବେଠୁ ଏମାନେ କାମ କରୁଥିଲେ ଏବଂ ତାଙ୍କୁ ପାରିଶ୍ରମିକ ମଧ୍ୟ ମିଳୁନଥିଲା, ଯୋଉ ଇଟା ଭାଟିର ମାଲିକ ରହିଛନ୍ତି ତାଙ୍କୁ ପଚରାଉଚରା କରାଗଲାଣି? ଦେଖନ୍ତୁ, 3-4 ମାସ ଧରି କଟକର ନଖରାରେ ସେମାନେ ଇଟା ଭାଟିରେ କାମ କରୁଥିଲେ, ଆଉ ତାଙ୍କୁ ଠିକ ସେ ପଇସା ପତ୍ର ମଧ୍ୟ ଦିଆଯାଉନଥିଲା ଏବଂ ବହୁତ ହଇରାଣ ହରକତ ମଧ୍ୟ କରାଯାଉଥିଲା ଏବଂ ସହକାରୀ ଜିଲ୍ଲାପାଳ ଏହାର ଇନକ୍ୱାରି କରୁଛନ୍ତି, ଆଉ ତାଙ୍କୁ କିଭଳି ଭାବରେ ତାଙ୍କୁ ହଇରାଣ କରାଯାଉଥିଲା, କଣ ପାଇଁ ମାନସିକ ଚାପ ଦିଆଯାଉଥିଲା, ସେସବୁର ଏକ ଇନକ୍ୱାରି ରିପୋର୍ଟ ମଧ୍ୟ କରାଯିବ। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷୀ। ମଧ୍ୟ ଧନ୍ୟବାଦ ଶ୍ରୀରାମ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଶ୍ରୀରାମ ରାୟ ରହିଥିଲେ ଏବଂ ସୂଚନା ଦେଉଥିଲେ।